ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବରିଗୁମା ଖବର ଉପରେ। ଚୁଡ଼ି ଦୋକାନରୁ ଚୋରି। ବରିଗୁମାର ସ୍ଥାନୀୟ କୋଟପାଡ଼ ରାସ୍ତା କଡ଼ରେ ଥିବା ମା ସନ୍ତୋଷୀ ଚୁଡ଼ି ଦୋକାନରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନର ଭେଣ୍ଟିଲେଟର ଭାଙ୍ଗି ପ୍ରାୟ 4,000 ନଗଦ ଟଙ୍କା ସହ କିଛି ଜିନିଷ ଚୋରି କରିଥିବା ନେଇ ଥାନାରେ ଆଜି ଅଭିଯୋଗ ହୋଇଛି। ଖବର ପାଇ ବରିଗୁମା ଥାନାର ପୁଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।